ବିଜେଡିର ବ୍ରାଉନ ସୁଗାର ଲିଙ୍କ ସଙ୍କଟରେ ସଞ୍ଜୀବ ଅଡୁଆରେ ବିଜେଡି ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ବ୍ରାଉନ ସୁଗାର ବେପାରୀଙ୍କ ସହ ବିଧାୟକଙ୍କ ଫଟୋ ଦଳରେ ଧଳା ଜହର ବିକୁଥିବାର କାମ କଣ ଭଲ କରି ଦେଖନ୍ତୁ ଏ ଭିଜୁଆଲ ଏ ହେଉଛନ୍ତି ମିହିର ମିନାଜ କାଦ୍ରୀ ଯାହାଙ୍କୁ ମଙ୍ଗଳବାର ଗିରଫ କରିଥିଲା ଏସ୍ଟିଏଫ୍ ଅଭିଯୋଗ ଥିଲା ବ୍ରାଉନ ସୁଗାର କାରବାରର ଭଦ୍ରକରେ ଚଢ଼ାଉ ବେଳେ 1 କେଜିରୁ ଅଧିକ ବ୍ରାଉନ ସୁଗାର ଜବତ କରିଥିଲା ଏସ୍ଟିଏଫ୍ କିନ୍ତୁ ବିଜେଡି ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ସହ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଯାହାକୁ ନେଇ ସଞ୍ଜୀବଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ ସିଧାସଳଖ ଭାବେ ସମ୍ପର୍କ ବିଧାୟକଙ୍କ ସହିତ ଆମେ ଫଟୋ ଦେଖିଛୁ ବିଧାୟକଙ୍କ ପାଖରେ ବି ଅନ୍ତରଙ୍ଗ ଭାବେ ଛିଡ଼ା ହେବାର ଫଟୋ ଦେଖିଛୁ ଏଠି ବିଜେଡି ସରକାରଙ୍କ ଛତ୍ରଛାୟାରେ ଅପରାଧିକ ମାମଲା ଅପରାଧୀମାନେ ପୃଷ୍ଠପୋଷକତା ନେଇକି ଆଗକୁ ବଢ଼ୁଛନ୍ତି ଆଉ ଏଇଭଳିଆ ଅପରାଧିକ ମାମଲା ବଢ଼ୁଛି ଏଇଟା ଆମେ ସିଧାସଳଖ ଅଭିଯୋଗ କରୁଛୁ ତୁରନ୍ତ ଏହାର ଭଲ ଭାବେ ତଦନ୍ତ କରାଯାଉ ଆମେ ଯାହା ଆମ ପାଖରେ ଖବର ଅଛି ସରକାରୀ ଦଳ ରହୁଛି ଯାହା ଏବେ ପ୍ରମାଣିତ ହେଲା ଯାହା ଆମେ ଭାଇରାଲ ହେବା ପୋଷ୍ଟରୁ ଦେଖୁଛି ଯେଉଁ ପିଲା ଧରା ପଡ଼ିଛି ଡ୍ରଗ୍ସ କାରବାରରେ ସେ ପିଲା ଆଜି ବିଧାୟକ ପାଖରେ ଛିଡ଼ା ହୋଇଛି ଏଠୁ ପୁରା ପ୍ରମାଣ ମିଳିଯାଉଛି ଯେଉଁ ଅଭିଯୋଗଟା ଆମେ ବିଗତ ଦିନରେ କରି ଆସୁଥିଲୁ ତାହା ସମ୍ପୂର୍ଣ୍ଣ ସତ ଫଟୋ ଭାଇରାଲ ପରେ ବିଧାୟକଙ୍କ ପାଇଁ ବଢୁଛି ଅଡୁଆ ଭଦ୍ରକରେ ଧଳା ଜହର ବେପାରୀଙ୍କୁ ପ୍ରଶ୍ରୟ ଦେଉଛି କି ଶାସକ ଦଳ ସେଥିପାଇଁ ବାରମ୍ବାର ଖସି ଯାଉଛନ୍ତି କି ବ୍ରାଉନ ସୁଗାର ବେପାରୀ ମିହିରଙ୍କୁ ବିଜେଡି ଜାଣିକି ଦଳରେ ରଖିଛି ନା ଅଜାଣତରେ ଦଳ ସହ ସମ୍ପର୍କ ଥିବାରୁ ତାଙ୍କୁ ଘଣ୍ଟ ଘୋଡ଼ାଉଥିଲା କି ଦଳ ଆପଣମାନେ ଜାଣିଥିବେ ସମସ୍ତେ ଇଏ ବିଧାୟକ ଯିଏ ଅଛନ୍ତି ଜଣେ ବେପାରୀ ସେ ଆସିଛନ୍ତି କିଛି ମାଫିଆ ତିଆରି କରି ଭଲ ବେପାର କରିକି ଏ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଅନ୍ଧାର ରଖି ସେ ତାଙ୍କ ବେପାର କରି ଚାଲିଯିବେ ଆଉ ଆପଣମାନେ ବିଧାୟକଙ୍କୁ ପଚାରନ୍ତୁ ସେ କ'ଣ କହିବେ ତାଙ୍କର ସିଏ କ୍ଲାରିଫିକେସନ୍ ଦିଅନ୍ତୁ କ'ଣ ଏଥିରେ ଏଇ ଯେଉଁ ବ୍ରାଉନ ସୁଗାର ମାଫିଆମାନଙ୍କୁ କାହିଁକି ଏତେ ପ୍ରଶ୍ରୟ ଦେଉଛନ୍ତି ତାଙ୍କ ସହିତ ମିଶିକି ଚାରିଆଡ଼େ ନିର୍ବାଚନ ମଣ୍ଡଳୀରେ ଚାରିଆଡ଼େ ବୁଲୁଛନ୍ତି ଫଟୋକୁ ନେଇ ଉତ୍ତର ରଖିବେ କି ବିଧାୟକ ଦଳ ସ୍ପଷ୍ଟ କରିବ କି ଫଟୋକୁ ନେଇ ହେଉଥିବା ଦାବି ପଛରେ କେତେ ସତ୍ୟତା ରହିଛି ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଯାଆନ୍ତୁ ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ ଲାଇଭ ବୁଲେଟିନ ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ